କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ଖଲିଗଡ଼ ଗ୍ରାମରେ ଆଦିବାସୀଙ୍କ ପରମ୍ପରାରେ 9 ଦିନିଆ ବାଲିଯାତ୍ରା ସମ୍ପନ୍ନ ହୋଇଯାଇଛି। ଗୋଟିଏ ପିଢ଼ି ପରେ ଆୟୋଜନ ହୋଇଥିବା ଏହି ବାଲିଯାତ୍ରାରେ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ଆବାହନ କରି ସ୍ଥାପିତ କରି ଦୀର୍ଘ 9 ଦିନ ଧରି ପୂଜାର୍ଚ୍ଚନା କରାଯାଏ। ଗ୍ରାମ୍ୟ ଦେବୀ ଘାଟିମୁଡ଼ାନ, ପାଟରାଣୀ, ସର୍ବମଙ୍ଗଳା, ଧର୍ନୀ, ଡୋକରିବୁଢ଼ି, ବାରଭୀମା, ଷୋହଳ ଭଉଣୀ, ଠାକୁରାଣୀ, ବୁଢ଼ାରଜା ଓ ଗ୍ରାମର ଅନ୍ୟ ଦେବାଦେବୀଙ୍କ କାଳିସୀ ଓ ଲାଠି ଏକତ୍ରିତ ହୋଇ ମା ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରଥା ପରମ୍ପରା ଓ ପୂଜା ବିଧି ଅନୁସାରେ ପ୍ରଥମ ଦିନରେ ମାଟିଯାତ୍ରା କରି ଶୁଭ ଉଦ୍ଘାଟନ କରାଯାଇଥାଏ। ପର୍ଯ୍ୟାୟକ୍ରମେ ସମସ୍ତ ଦେବାଦେବୀଙ୍କୁ ଆବାହନ ପରେ ବାଲିଗୁଡ଼ି ଯୋଗ ଦିଆଯାଏ। ପିଲା ଭୀମା ଡାକି ଭୀମାଙ୍କ ସହ କନ୍ଦିନୀ ଦେବୀଙ୍କୁ ବିବାହ କରାଯାଏ। ପରେ ମା ଠାକୁରାଣୀଙ୍କ ପୀଠରେ ଦେବୀଙ୍କ ସନ୍ତୁଷ୍ଟି ପାଇଁ ବୋଦାବଳି ଓ ମାଟି ଦେବତାଙ୍କ ସନ୍ତୁଷ୍ଟି ପାଇଁ ପୋଢ଼ବଳି ଦିଆଯାଏ। ଦେବୀ ସନ୍ତୁଷ୍ଟ ହେଲେ ଗାଁ ମାଟିରେ ସୁନା ଫସଲ ଫଳିବା ସହ ଗ୍ରାମର ଆଦିବାସୀମାନେ ସୁଖରେ ଜୀବନଯାପନ କରିଥିବା ବିଶ୍ୱାସ ରହିଛି। ଏହି ବାଲିଯାତ୍ରାରେ ଗ୍ରାମ୍ୟ ଗୋନ୍ତିଆ ଗବର ମାଝି, ରହିତ ଆଶାରାମ ରାଉତ, ଗଣ୍ଡା ଡମୁ ମହାନନ୍ଦ, ମୁଖ୍ୟ ପୂଜାରୀ ମାନସିଂ ପୂଜାରୀଙ୍କ ସମେତ ଠାକୁରାଣୀ ବାଲିଯାତ୍ରା କମିଟିର କର୍ମକର୍ତ୍ତା ଜୟଧର ଚଲାନ, ଶୁକଚନ ମାଝି, କୁବେର ମାଝି, ତ୍ରିନାଥ ପୂଜାରୀ, ବୀରନ କନ୍ଦ, ରାମଦାସ କନ୍ଦ, ପଦ୍ମନ ଚଲାନ, ଯୁଗଲ ମାଝି, ଅମରୁ ମାଝି, ଜୟସିଂ ମାଝି ସମେତ ଗ୍ରାମର ସମସ୍ତ ଜନସାଧାରଣ ସହଯୋଗ କରିଥିଲେ। ଏଇଟା ଏକ ପାଟକେ ଥରେ ଆସି ତାର ପରମ୍ପରା ହେଉଛେ ନେଇକି ଆମେ ସେ ଦେବାଦେବୀକେ ବିବାହ କରସୁଁ। ବର୍ତ୍ତମାନ ଏଇ ବୀମାକେ ବିବାହ କରସୁଁ ଆର୍ ସେ କୁଟା ଫୁଟା କେ କରି ନେଇକି ଆମର ଗାଁ ସିଦ୍ଧ ପାଇଁ ମଙ୍ଗଲ ପାଇଁ ଆଜ୍ଞା ନେଇକି ଆମେ ବାଲିଯାତ୍ରା କରୁଛୁଁ। ଗାଁରେ ଏବେ ଗୋଟେ ବର୍ଷକେ ଥରେ ଏକ ପାଟକେ ଥରେ ଯଦି ହେଲା ବେଲେ ନେଇକି ଆମେ ଗାଁ ସିଦ୍ଧ ଲାଗି ବେଲେ ନେଇକି ଆମେ ଯେନ୍ ଏବେ ଏକ ପାଟ ପୁରିଲା ପରେ ଆମେ ଯେନ୍ ଜିନିଷ ମାନେ ଯାତ୍ରା ମାନେ କରିବା କଥା ସେଟା ସବୁ ଭୋଗ ଦେଲେ ନେଇକି ସବୁ ଦେବାଦେବୀ ଶାନ୍ତି ହେସି ଆର୍ ସବୁ ମଙ୍ଗଲ ହେସି ବୋଲିକରି ଆମେ କରସୁଁ। ଏନେ ଠାକୁରାଣୀ, ଘାଟିମୁଣ୍ଡିଆଣୀ, ଲଙ୍କେଶ୍ୱରୀ, ପାଟରାଣୀ, ବଡ଼ାରଗଡ଼ ସବୁ ସବୁ 33 କୋଟି ଦେବାଦେବୀକୁ ପୂଜା କରୁଛୁ। ଏଇ ବାଲିଯାତ୍ରା ତ ଟା ଆଜ୍ଞା 20-30 ବର୍ଷ ତଳେ ହେଇଥିଲା ଆଜ୍ଞା। ତାର ଗୋଟେ ଏଇଟା ଗୋଟେ ଆମେ ଯେନ୍ ଆମେ ତ ନେଇ ଜାଣିଛି ତେଣୁକି ଯେନ୍ ଦିନ ସେ ଆମର ବାପ ଦାଦି ଦିନ ସେଟା କରାହେଇଥିଲା ତେଣୁକି ଏବେ ଗୋଟେ ଆମର ସୁବିଧା ଗୋଟେ ହେଲା କେନିକି ତାଙ୍କର ପରିବାର ଗୋଟେ ଗାଁ ଗୋଟେ ସୁରକ୍ଷା ରହିବା ବୋଲି ଆଉ ନେଇକି ଏଇ ଆମର ଏଇଟା ହେଲା ଆଜ୍ଞା ନେଇକି ଆମେ ହେଉଛେ 9 ଦିନିଆ ବାଲି ସେଟା ହେଲା ଆମର ପର୍ଯ୍ୟାମେଟ। ଏଇଟା ଖଲିଗଡ଼ରେ ଯେନ୍ ବାଲିଯାତ୍ରା ହେଉଛେ ଆଜ୍ଞା ଆମର ତ ଗୋଟେ ଆଦିବାସୀ ଲୋକର ବା ଶୂଦ୍ରଙ୍କର ଏଇଟା ଆମର ପରମ୍ପରା ଗୋଟେ ବାଲିଯାତ୍ରା ଅଛେ। ଏଇ ବାଲିଯାତ୍ରା ହେଲା 20-25 ବର୍ଷ 30 ବର୍ଷ ଆକାରେ ଆମେ ସମସ୍ତେ ଗାଁର ଲୋକ ତାରମାନେ ଏକତ୍ରିତ ହୋଇକରି ସମସ୍ତଙ୍କର ଇଚ୍ଛୁକ ଆକାରରେ ଏଇଟା ବାଲିଯାତ୍ରାଟା ହୁଏ। ଆମର ଗୋଟେ ବିଶ୍ୱାସ ଅଛେ ବାଲିଯାତ୍ରା ହେଲା ମିନ୍ସ ବୋଲେ ଆମର ମାଟି, ଆମର ଦେବତା, ଆମର ଗାଁ ତାରମାନେ ଭଲ ସୁନ୍ଦର ଆକାରରେ ରହିବା ବା ଦେବତା ମଧ୍ୟ ତାରମାନେ ଆମର ସୁନ୍ଦର ଆକାରରେ ଗାଁକେ ରକ୍ଷଣ କରିବେ ବୋଲିକରି ଆମର ଗୋଟେ ପରମ୍ପରା ବିଶ୍ୱାସ ଅଛେ। ଏଇଟା ଆମେ ବାଲିଯାତ୍ରା କରିକି ରହୁଛୁ ଏଗା ପରମ୍ପରା। ଏଇଟା ଆମର ଯେନ୍ ବାଲିଯାତ୍ରାଟା ହୁଏ ଆଜ୍ଞା ଆମର ଗୋଟେ ସୁବିଧା ଆକାରେ 20 ବର୍ଷରେ ବି ହେସି, 25 ବର୍ଷରେ ବି ହେସି, 30 ବର୍ଷରେ ହେସି। କୋକ୍ସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।